बंधु ए जो दृश्य देखुचंती ता हुची बरगढ़ जिला झारबंद ब्लॉक अंचल लौडीदहा सोसाइटी उपांत थिबा धानमंडी स्थानीय मिलर्स संपृक्त रहुथिबा दुई गुड़िया भालुचटा सरकारी अधिकारी गुड़ांक सहित आरएमसी को मधुचंद्रिकार चाषी आज राजरास्ता को ओलाई धारणा रे बसी रहिला जार प्रभाव रे साधारण लोकटिए भी आज यातायात करिया पई बहु असुविधार सम्मुखीन होबाकु पड़ुची चाषी मानक हताशपणिया देखला बेलू मन पड़ुची से महान नेता तथा शांतिर प्रतीक शास्त्री जी कथा जय जवान जय किसान मेरा भारत महान या भितरे देश अनेक वर्ष होला स्वाधीनतार दूरतार देश बहुत आग को आगे गला एमती आम प्रिय मुख्यमंत्री तांका विकास धारा एमती रखिंट जे गत दुई दिन तले देशर बेस्ट मुख्यमंत्री भाव योग्यता अर्जन करिसेंती राज्यर चाषी एवं कुहरी काकर पड़ी केमी बांफ ने जहाँ आम प्रतिनिधि स्वतंत्र रिपोर्ट कौन रही आसतु भलक देखा अभितक न्यूज चैनल ओडिशा। ତାଙ୍କର ବହୁତ ଧାନ ଅଛି ଟୋକନ ପାଇଛନ୍ତି ସେମାନେ ଚାଷୀମାନେ ଧାନ ଆଣିକି ରଖିଛନ୍ତି ମଣ୍ଡିରେ ଆଉ କିଛି ଚାଷୀ ଅଲରେଡ଼ି ଟୋକନ ତାଙ୍କର ଲେପ୍ସ ହୋଇଯାଇଛି ଆଉ ଟାର୍ଗେଟ କମ୍ ଅଛି ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ ଜିଲ୍ଲାପାଳ ମଧ୍ୟ ସରକାରଙ୍କୁ ଜଣେଇଛନ୍ତି ଆଉ ଆଜି 12,000 ଅଧିକ ଟାର୍ଗେଟ ଦିଆହେଇଛି ଆପଣଙ୍କର ଲୁଣିଦାରା ମଣ୍ଡିକୁ ତାପରେ ମିଲର୍ସ ମାନେ ଟ୍ରକ୍ ଲଗେଇକି ସେ ଲିଫ୍ଟିଂ କରିବେ ତାପରେ ଯେଉଁ ଚାଷୀମାନଙ୍କର ଟୋକନ୍ ଲେପ୍ସ କରିଯାଇଛି ତାକୁ ରିଜେନେରେଟ୍ କରିବା ପାଇଁ ଆମେ ଅଲରେଡ଼ି ଆମେ ସରକାରଙ୍କୁ ଜଣେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଉ ଯଦି ସେଇଟା ରିଜେନେରେଟ୍ ହୁଏ ତାହେଲେ ସେମାନେ ମଧ୍ୟ ଧାନ ଉଠାଇପାରିବେ ଚାଷୀମାନଙ୍କ ଯେଉଁ ଆଶା ସେ ସବୁ ଧାନ ଉଠିବା ପାଇଁ ଏଇଟା ଉଠିପାରିବେ ହଁ ନିଶ୍ଚୟ ଆମେ ତ କହୁଛୁ ଉଠାଇବା ପାଇଁ ମାନେ ଆମେ ବି ସରକାରଙ୍କୁ ଜଣେଇଛୁ ଟାର୍ଗେଟ୍ର ଅସୁବିଧା ଥିଲା ବର୍ତ୍ତମାନ ଆଜି 12,600 କ୍ୱିଣ୍ଟାଲର ଗୋଟେ ଟାର୍ଗେଟ୍ ଦିଆହେଉଛି ତାକୁ ଆମେ ଫେଜ୍ ୱାଇଜ୍ ଉଠାଇବାର ବ୍ୟବସ୍ଥା କରୁଛୁ ଆଉ ଉଠାଇଛୁ ଚାଷୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ଧାନ ଉଠୁନି ବୋଲି ଆଜିଠୁ ଆମେ ଯେହେତୁ ଟାର୍ଗେଟ୍ ଦିଆହେଉଛି ନିଶ୍ଚିତ ଉଠିବାର ବ୍ୟବସ୍ଥା କରାଯିବ ଚାଷୀମାନେ ତ ଆନ୍ଦୋଳନ ଖାଲି ଲୋଡ଼ିଧରାକୁ କହିଲେ ହେବନି ଟୋଟାଲ୍ ଦେଖନ୍ତୁ ଡିଷ୍ଟ୍ରିକ୍ଟ ନହେଲେ ବି ଆମ ସବୁ ଡିଭିଜନ୍ ଲେଭେଲ୍ରେ ଅନେକ ସବୁ ଏରିଆରେ ହେଲାଣି ତ ଏମାନଙ୍କ ଯେଉଁ ଅସୁବିଧା ଗୁଡ଼ାକ ଅଛି ସବୁ ଏରିଆରେ ଯେଉଁ ଧାନ ପଡ଼ୁଛି ସେଟା ଉଠିବାର ସେମାନେ ଆଶା କରିପାରିବେ କି ନିହାତି ଭାବରେ ଫେଜ୍ ୱାଇଜ୍ ଏଗେନ୍ଷ୍ଟ ଟାର୍ଗେଟ୍ ଦିଆଯିବ ଯେଉଁ ମଣ୍ଡିରେ ଧାନ ବି ପଡ଼ୁଛି ତା ଏଗେନ୍ଷ୍ଟ ଫେଜ୍ ୱାଇଜ୍ ଟାର୍ଗେଟ୍ ଦିଆହେଇକି ନିଶ୍ଚିତ ଭାବେ ଉଠିବାର ବ୍ୟବସ୍ଥା ସରକାରଙ୍କର ଆଡ଼ୁ ନିର୍ଦ୍ଦେଶ ଅଛି କରାଯିବ ଯେତେ ବି ଧାନ ଗୁଡ଼ାକ ପଡ଼ି ରହିଛି ସେଟା କେତେ ଦିନ ଭିତରେ ଆପଣ ସେମାନେ ଦେଖନ୍ତୁ ଆମର ଧାନ କିଣା ପ୍ରୋସେସ୍ ମାର୍ଚ୍ଚରେ ଯାଏଁ ଅଛି ସେ ଭିତରେ ଆମେ ନିଶ୍ଚିତ ଭାବରେ ଉଠା ବ୍ୟବସ୍ଥା କରିବୁ ଆଚ୍ଛା ଆଉ ଗୋଟେ ଅଭିଯୋଗ ଅଛି ଛୁଟିଆ ଅଭିଯୋଗ ଯେ ଅଧିକାଂଶ ମଣ୍ଡିରେ ଧାନ କଟିଂର ଅଭିଯୋଗ ଅଛି ଏ ବିଷୟରେ ଆପଣ କ'ଣ ଗୁଜରାଣ ପରେ ଆପଣ ନାଇଁ କଟିଂର ସେମିତି କିଛି ଆମ ପାଖରେ ଦୃଷ୍ଟିଗୋଚର ନାହିଁ ଯେହେତୁ ଏଫିକୁ ଧାନ ଚାଷୀ ଆଣିବା କଥା ଏଫିକୁ ଧାନ ଆଣିବ ନୁ କଟିଂରେ ଯିବ ଆଉ କଟନି ଛଟନି ଏଇଟା ଚାଷୀର ଅଧିକାରର ହନନ ଏଇଟା ଯେଉଁମାନେ ଇଏ ବସ୍ତା ପିଛା କ୍ୱିଣ୍ଟାଲ ପିଛା 2 kg ଲେଖା କାଟୁଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ଏବଂ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟଙ୍କୁ ମୁଁ ପରାମର୍ଶ କରିବି ଏଇ ଯେଉଁ ରିପୋର୍ଟ 15-16 ତାରିଖରେ ଆମର ଆଇଥିଲେ ଆମର ବରଗଡ଼ରୁ ଯୋଗାଣ ଅଧିକାରୀ ଆମର ଝାରବନ୍ଧ ଯୋଗାଣ ଅଧିକାରୀ ଦୁଇ ଜଣ ଆସିକରି ଯେତେବେଳେ ଧାନ ବସ୍ତା ଗନ୍ତି କରୁଥିଲେ ମୁଇଁ ସେତେବେଳେ ଇନ୍ ସ୍ପଟ୍କେ ଆଇଥିଲି ଚାଷୀ ହିସାବରେ ଆଉ ମୁଇଁ ଯେତେବେଳେ ଦେଖିଲି ତାଙ୍କୁ ମୁଇଁ ପଚାରିଲି ଆଜ୍ଞା କାଁ କରୁଛନ୍ ଏଟା ନାଇଁ ଆମେ ଧାନ ବସ୍ତା ଗନୁଛୁଁ ତ ମୁଇଁ କହିଲି ଆଜ୍ଞା ଇନ 84,100 କେତେ ପ୍ୟାକେଟ୍ ଧାନ ପଡ଼ିଛେ ଏଇଟା ତ ସମୁଦ୍ର ଏ ସମୁଦ୍ରରେ ଆପଣ କେନ୍ତା ଧାନ ଗନୁଛନ୍ ଇ କଥା ମୁଇଁ ଯେତେବେଳେ କହିଲି ନାଇଁ ଆଜ୍ଞା ଆମକୁ ମାନେ ଜିଲ୍ଲାପାଳ ମହୋଦୟ ପଠାଇଛନ୍ ସେଥିଲାଗି ଆମେ ଆସିକରି ଏଇଟା ଗନ୍ତି କରୁଛୁଁ ତ ମୁଇଁ ସେମାନଙ୍କୁ ଆବେଦନ କଲି ଯେ ଆଜ୍ଞା ମାନେ ଆମର କାର୍ଡ଼ ଉଡ଼ିଯାଉଛେ ଟୋକନ୍ ଉଡ଼ିଯାଉଛେ ଆମେ ଧାନ କେନ୍ତା କରି ବିକମୁ ବୋଲିକରି ଯେତେବେଳେ ଆମେ ପଚାରିଲି ନାଇଁ ଆସ୍ବା ନିଶ୍ଚୟ ଆସ୍ବା ବୋଲିକରି କହିଲେ ତ ମୁଇଁ ସେତାକୁ କହିଲି ଦେଖୁନ୍ ଆଜ୍ଞା ବାପାଙ୍କର ଦେହ ଖରାପ ଅଛେ ଆଉ ମୁଇଁ ତାକୁ ବୁର୍ଲା ନେବାର୍ ଲାଗି କି ମେଡ଼ିକାଲ ନେବାର୍ ଲାଗି ବାହାରୁଛେଁ କିନ୍ତୁ ଧାନ ବିକ୍ରି ନାଇଁ ହେବାର ବୋଲି ମୁଇଁ ଯାଇ ନାଇଁ ପାର୍ବାର୍ ସେଥିଲାଗି କେନ୍ତା କର୍ମା ବୋଲିକରି କହିଲି ଆମର୍ ଗାଁ ହେଉଛି ଗୋଡ଼ମାଲ ଆଉ ମୁଇଁ ସୋସାଇଟି ଲୋଡ଼ିଦରା ସୋସାଇଟି ଇଆଡ଼େ ଭିତରେ ଗୋଟେ ଚାଷୀଟେ ଆଉ ଆମର ଇ ଲୋଡ଼ିଦରା ସୋସାଇଟି ଇଆଡ଼ର ଚାଷୀମାନେ ଯେନ୍ ପ୍ରକାର ତଲି ତଲାନ୍ଦ ହେଉଛନ୍ ଅସୁବିଧା ଭୋଗୁଛନ୍ ସେଇଟା କହିଲେ ନେ ସରେ କେଁଥିଲେ ଆମେ ଇନ ଧାନ ପକେଇ ଦେଉଛୁଁ ଆମର ଧାନକେ ସେମାନେ କେତେ ଲେଖା କଟନି କାଟବେ ଯେ ସେନର ଦଲାଲ ମାନେ ତୟ କରୁଛନ୍ ଆଉ କ୍ୱିଣ୍ଟାଲ ପିଛା 2 kg 3 kg ଲେଖା ସେମାନେ କାଟୁଛନ୍ ଆଉ ଯଦି କଟନି ନାଇଁ ଦେଉ ବୋଇଲେ ଆମର ଧାନକେ ଏନ୍ତା ମାସ ମାସ ପଡ଼ି ରହୁଛେ ଖରା ତରା ଥି ବର୍ଷା ପାଣି ଦି କହୁଛେ ବେଲେ ଆମର ତ ଚାଷୀମାନଙ୍କର ବହୁତ ସମସ୍ୟା ଅଛେ
ସେ ସମସ୍ୟାକେ ଶୁଣବାର୍ ଲାଗି ଆମର୍ ପାଖେ କେନ୍ସି ଶାସନ ପ୍ରଶାସନ କେନ୍ ସି ଏମ୍ଏଲ୍ଏ ମନ୍ତ୍ରୀ ଆମର୍ ନିକେ ନେଇ ଆସ୍ବାର୍ ଆମର୍ ଦୁଃଖ ସୁଖ କେନେ ଶୁଣବାର୍। ସେଥିର୍ଲାଗି ଆମର୍ ଧାନ ଦୁଇ ମାସଟେ ହେଲାନ ପଡ଼ି ରହିଛେ, ଆଉ ଟୁକନ୍ ମାନେ ଆମର୍ ଲେପ୍ସ ହେଇଗଲାନ। ଇ ଜିନିଷ୍କେ ସରକାରକେ ଜଣାବାର୍ ଲାଗି ଆଉ ଆମର୍ ଧାନ କେନ୍ତା କରି ଆମର୍ ସରକାରୀ ମୂଲ୍ୟରେ ଉଠ୍ବା ସେ ଜିନିଷ୍କେ ଜଣାବାର୍ ଲାଗି ଆମେ ଚାଷୀମାନେ ଇନ ଆନ୍ଦୋଳନରେ ବସିଛୁଁ। ଆଉ ଯବ ତକ୍ ଆମର୍ ଦାବି ପୂରଣ ନ ହେବାର୍ ଯାଏ ଆମେ ଚାଷୀମାନେ ଇ ଆନ୍ଦୋଳନ ନେ ଓହରୁ, ଇଟା ଆମର୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଆଜ୍ଞା, ମୋର ନାଁ ନରେନ୍ଦ୍ର ପ୍ରଧାନ, ମୁଇଁ ବର୍ତ୍ତମାନ ଲଡ଼ିଧରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛେ। ଦୀର୍ଘ ଦିନ ହେଲା, ଏକ ମାସ ହେଲା ଆମେ ବରଗଡ଼ ଜିଲ୍ଲାର ଝାରବଣ୍ଡ ବ୍ଲକ ଲଡ଼ିଧରା ଗ୍ରାମ ପଞ୍ଚାୟତ ଗୋଟେ ଉପାନ୍ତ ଅଞ୍ଚଳ, ଯେନ୍ଟାକି 100 ମିଟର ଗଲେ ଛତିଶଗଡ଼ ଲାଗିଛେ, ସେମିତି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଏଠାରେ ପଡ଼ି ରହିଛୁଁ। ଆମର କେନ୍ସି ସମସ୍ୟା କେ କର୍ଣ୍ଣପାତ ନି କରବାର୍ ସରକାର, ଖାସ କରି ଆମର କିଷାନମାନଙ୍କର ଯେନ୍ ଲଡ଼ିଧରା ସୋସାଇଟିରେ ଦୀର୍ଘ ଏକ ମାସ ହେଲା 801 ଜଣ ଚାଷୀଙ୍କର 84,152 ବସ୍ତା ଧାନ ପଡ଼ି ରହିଛେ। ତାହାକେ ବିଲକୁଲ ସରକାର କ୍ରୟ ନି କରବାର୍, ଟ୍ରକ୍ ନେଇ ପଠାବାର୍, ଯଦ୍ୱାରା କିଷାନ ହଇରାଣ ହେଉଛେ ଏବଂ ତାଙ୍କର ଟୋକନ୍ ଲେପ୍ସ ହେଇଯାଉଛେ। କିଷାନର ଦୋଷ ନାଇଁନ କିଛି, କିଷାନ ଯେନ୍ ଡେଟ୍ରେ ତାଙ୍କ ଟାଇମ୍ ଆସୁଛେ ସେ ନିଶ୍ଚିତ ଭାବରେ ଧାନ ଆଣିକିରି ମଣ୍ଡିରେ ରଖୁଛେ, କିନ୍ତୁ ମଣ୍ଡିରୁ ଧାନ ନେଇ ଉଠିବାର ବୋଲି ସେଟା ଲେପ୍ସ ହେଇଯାଉଛେ। ଆମର ଦାବି ହେଲା ଲେପ୍ସ ହେଇଯାଇଥିବା ଟୋକନ୍ର ବି ଧାନକେ ସରକାର ତାଙ୍କ ସରକାରୀ ମୂଲ୍ୟରେ କ୍ରୟ କରୁନ୍, ଏବଂ ମଣ୍ଡିରେ ପଡ଼ି ରହିଥିବା 801 ଜଣ ଚାଷୀଙ୍କର 84,152 ବସ୍ତା ଧାନକେ ବି ତୁରନ୍ତ 24 ଘଣ୍ଟା ଭିତରେ ସମସ୍ତ ଧାନକୁ ସରକାର ଆମର ଧାନକେ କ୍ରୟ କରୁନ୍। ଚଳିତ ମାସ 9 ତାରିଖ 10 ତାରିଖ ଯେନ୍ ଧାନମାନେ କ୍ରୟ କରିଛନ୍ ସରକାର, ସେଥିରେ ପ୍ରାପ୍ୟ 72 ଘଣ୍ଟା ଭିତରେ ମିଲବାର୍ କଥା, କିନ୍ତୁ ଆଜି ଯାଏଁ ବିଲକୁଲ ତା ପ୍ରାପ୍ୟ କିଷାନମାନେ ପାଇନି ପାର୍ବାର୍। ତେଲ ଆମର ସେଟା ବି ଗୋଟେ ଦାବି ରହିଲା ଯେ ଯେନ୍ କିଷାନର ଧାନ ଉଠା ହେଉଛେ ସରକାର କିଣୁଛନ୍, ତାର ପ୍ରାପ୍ୟ 72 ଘଣ୍ଟା ଭିତରେ ଭିତରେ ତାଙ୍କର ଏକାଉଣ୍ଟରେ ସିଧା ସିଧା ପକେଇ ନଉନ୍। ଇଏ ଯୋ ସ୍ୱରାଜ ଆୟା ହେ ଉସେ ହମ ମଜବୁତି ସେ ଅପନେ ପାସ ରଖେଙ୍ଗେ, ତାକେ କୋଇ ଦୂସରା ହମାରି ତରଫ ଟେଢି ନଜର ବି ଉଠାକର ଦେଖେ ତୋ ହମ ଉସକା ପୁରୀ ତରହ ସେ ମୁକାବଲା କର ସକେ। ମୈଁ ଆପସେ କହୁଙ୍ଗା କି ଦୋ ନାରେ ଆଜ ଲଗେ, ଦୋ ନାରା ଅଗର ଆପ ଲଗାଏ ତୋ ଓହି ଅସଲି ନାରା ହେ ଆଜ ଦେଶ କି ଜରୁରତ କେ ମୁତାବିକ, ଏକ ତୋ ଜୟ ଜବାନ କା ଔର ଦୂସରା ଜୟ କିଷାନ କା। ଇଏ ଦୋ ନାରେ ମୈଁ ସମଝତା ହୁଁ କି ଆଜ ହମାରେ ଦେଶ କେ ଲିଏ ଜରୁରୀ ହେ, ଏକ ଜୟ ଜବାନ ଔର ଏକ ଜୟ କିଷାନ, ଔର ଫେର ଉସି ସେ ସାରେ ଦେଶ କା ଏକ ଜୟ ହିନ୍ଦ କା ନାରା ଲଗତା ହେ। ତୋ ମୈଁ ଆପସେ ଇଏ ତିନ ନାରେ ଆପକେ ସାମନେ କହତା ହୁଁ, ଆପସେ ଆଶା କରୁଙ୍ଗା କି ଆପ ଉସେ ଦୋହରାଏଙ୍ଗେ, ଏକ ତୋ ଜୟ ଜବାନ ଜୟ ଜବାନ ଜୟ ଜବାନ ଜୟ କିଷାନ ଜୟ କିଷାନ ଜୟ କିଷାନ ଜୟ ହିନ୍ଦ ଜୟ ହିନ୍ଦ ଜୟ ହିନ୍ଦ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଯାହା ଆଣିବୁ ତା ଦେଖେଇବୁ କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।